ତାପରେ ମଜା ଆସିଯିବ ତାପରେ ବୁଝିବ ତମେ ଯାଉଛି ଏବେ କଣ ଅଟକେଲ କାହିଁକି ଜେଜେମାଙ୍କୁ କହିବ ହଁ ସାଙ୍ଗେ ସାଙ୍ଗେ ଯାଇକି ଜେଜେମାଙ୍କୁ କହୁଛି ଜେଜେମାଙ୍କୁ କହିଦବ ହଁ ତମେ ଯୋଉ କାରନାମା କରିଛ ସବୁ ସେଇ ବିଷୟ କହିବି ନାଇଁ ତମେ ପ୍ଲିଜ ଜେଜେମାଙ୍କୁ କୁହନି ତମେ ଯଦି ଜେଜେମାଙ୍କୁ କହିଦବ ନା ତା ତମ ସାଙ୍ଗରେ ଯୋଉ ମୁଁ ଆଳତି କରିବି ବୋଲି ଭାବିନଥିଲି ସେଟା ଜେଜେମା କ୍ୟାନସେଲ କରିଦେବେ ମନା କରିଦେବେ କହିଲ ଏବେ ସାଙ୍ଗେ ସାଙ୍ଗେ ଯାଉଛି କହିବି ହସୁଛ କଣ ପାଇଁ ହସୁଛ କଣ ପାଇଁ ହସୁଛ କଣ ପାଇଁ ଆଳତି ସରିଗଲାଣି ଭଗବାନ କି ବୁଲକଣ ହଜବେଣ୍ଡ ମୋର